ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନି ଓଡ଼ିଶାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିକୁ ବାହା ହେଇକି ଘରକୁ ଆସିବେ ରୁଦ୍ର। ହଁ ଦର୍ଶକ ବନ୍ଧୁ, ତେବେ ଘରେ ସମସ୍ତେ ବ୍ୟସ୍ତ ହେଇ ପଡୁଥିବା ବେଳେ ରୁଦ୍ର ଜ୍ୟୋତିକୁ ନେଇକି ଘରକୁ ଆସୁଛନ୍ତି। ତେବେ ଦୁଇ ଜଣଙ୍କୁ ଦେଖିକି ଘରେର ସମସ୍ତେ ଆଶ୍ଚର୍ଯ୍ୟରେ ପଡି ଯାଉଛନ୍ତି। ତାପରେ ରୁଦ୍ର କହୁଛନ୍ତି, ଦେଖନ୍ତୁ, ମତେ ଆଗେ ଆପଣମାନେ କହିବାକୁ ଦିଅନ୍ତୁ, ଏସବୁ କଣ ହେଇଛି ଯେ। ତାପରେ ସନ୍ଧ୍ୟା ଆସୁଛନ୍ତି ଆଉ ଜ୍ୟୋତିକୁ ଗୋଟେ ଚାପଡ଼ ମାରି ଦଉଛନ୍ତି ଆଉ କହୁଛନ୍ତି, ଜ୍ୟୋତି, ତୁ କଣ କଲୁ? ତୋ ମଥାରେ ସିନ୍ଦୁର କଣ ପାଇଁ ଲାଗିଛି? ତୁ ଜୀବନର ବିଧବା ଆଉ ତୋ ମଥାରେ ସିନ୍ଦୁର କେମିତି ଆସିଲା? କହ ଜ୍ୟୋତି, କହ ମତେ। ତାପରେ ସ୍ନେହା କହୁଛନ୍ତି ରୁଦ୍ରକୁ, ରୁଦ୍ର, ଏସବୁ କଣ? ତମେ ମତେ ଭଲ ପାଉଥିଲ ନା? ଆଉ ଆଜି ତମ ଆଉ ମୋର ବାହାଘର ଥିଲା, ଫେର ତମେ କେମିତି ଜ୍ୟୋତିକୁ ବାହା ହେଇଗଲ? କେମିତି ରୁଦ୍ର, କେମିତି ବାହା ହେଇଗଲ ତମେ? ତାପରେ ମୋହିନୀ କହୁଛନ୍ତି, ହେ ଭଗବାନ, ଏସବୁ କଣ ହେଇଗଲା? ପ୍ରଥମେ ତା ସ୍ୱାମୀକୁ ଖାଇଗଲା ଆଉ ଏବେ ରୁଦ୍ରକୁ ବାହା ହେଇଗଲା ଏ ଜ୍ୟୋତି ପୁଡା ମୁହିଁ। ତାପରେ ସନ୍ଧ୍ୟା କହୁଛନ୍ତି, ଆରେ, ଏସବୁ କଣ ଚାଲିଛି? ମତେ କିଛି କହୁନ ଯେ। କହ ଜ୍ୟୋତି, କଣ ଚାଲିଛି ଏସବୁ? ମୁଁ କିଛି ବି ବୁଝିପାରୁନି। ତାପରେ ମା ଠାକୁରାଣୀ ଜ୍ୟୋତିକୁ ଗୁଲିରେ ମାରିବାକୁ ଚେଷ୍ଟା କରୁଥିବା ବେଳେ ଅଟକେଇ ଦେଉଛନ୍ତି ରୁଦ୍ର ଆଉ କହୁଛନ୍ତି, ଏସବୁ ଯାହା ବି ହେଇଛି ନା, ମୋ ପାଇଁ ହେଇଛି। ମୁଁ ଜ୍ୟୋତିର ଜୀବନ ବଞ୍ଚେଇବା ପାଇଁ ତାଙ୍କୁ ବାହା ହେଇଗଲି। ଏ ବାହାଘର ଗୋଟେ ନାଟକ ଥିଲା। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ସମସ୍ତେ କଣ ମାନିଯିବେ କି ଜ୍ୟୋତି ଆଉ ରୁଦ୍ରର ବାହାଘରକୁ? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।